घर को गला कल सका 99 भाग जा तो घरे के पहुंची थी फर्स्ट टाइम आसन्ति आगुर के बस नथले दी आज आसी फर्स्ट टाइम केमते लागु छी रे क्लियर हो जाई छी खाली बाबा कह छी बिंदु तो लागि छी तो लागि आउ किछ नै असला को बिंदु तो लागस्ता ओ ठीक हो छी नेक्स्ट टाइम तो बाबा आसे पाई कहिन तापर देखिया कथा हवा ତାଲଚେର ଚାନ୍ଦା ବାହାର ଆସିଥିଲେ ବୋଧେ ନାଇଁ ତାଲଚେର ତାଲଚେର ଯୋଉ ଚାନ୍ଦା ବାହାର ସେଠି ତ ନା କୋଉ ଦେଖିନ ଏଇଟା କେତେ ଦିନ ହେଲା ଆପଣଙ୍କର ଏମିତି ହଉଥିଲା ଦୁଇ ମାସ ହେଲା ଏମିତି ହଉଥିଲା ତ ଏଇଠି ଗୋଟେ ଦିନ ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ବୋଧେ ମେଡିକାଲ ଯାଇଥିଲେ ମେଡିକାଲରେ ରିପୋର୍ଟ କିଛି ବାହାରିଲାନି ଯୋଉ ତାହାକୁ ଲେଖିଲା ଯେ ସେଥିରେ କିଛି ବାହାରିଲାନି ବ୍ଲଡ଼ ଟେଷ୍ଟ ଟେଷ୍ଟ ସବୁ ଟେଷ୍ଟ କଲେ କିଛି ବାହାରିଲାନି ଏବେ ପୁରା ଭଲ ଲାଗୁଛି ମାନେ ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଫାର୍ଷ୍ଟ ଟାଇମ୍ ଯେ ଛାତିଟା ଟିକେ ଜଳୁଛି ଆଉ ସବୁ ଗୁଡ଼ା ହାତ ଆଉ ଯାହା ହଉଥିଲା ସବୁ ଆଉ କିଛି ନାହିଁ ସବୁ ପୁରା ପୁରା କ୍ଲିୟର ହେଇଯାଇଛି ତ ଏବେ ପୁରା ଠିକ କ୍ଲିୟର ଲାଗୁଛି ଆଉ କିଛି ପ୍ରୋବ୍ଲେମ ଲାଗୁନି ହଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଏମିତି ଲାଗୁଛି ତ ଦେଖନ୍ତୁ ପୁଣି ବାବା ଯାହା କହିବେ ତାପରେ କଥା ହେବେ ତ ଜାଣିବେ ଠିକ ଅଛି ମେଡିସିନ ଖାଆନ୍ତୁ ତାପରେ ଆଉ ଠିକ ହେଇଯିବ ଏ ତେଲକୁ ପାଦ ତଳେ ଟିକେ ଶୁଣନ୍ତୁ ଏ ତେଲକୁ ପାଦ ତଳେ ମାରିବେନି ମାନେ ତୋ ପାଦର ଉପରକୁ ମାରିବେ ହଁ ଆପଣ ମାରନ୍ତୁ ଆପଣଙ୍କ ପାଇଁ ଆଗ ଦିଆ ହେଇଛି ଆପଣ ମାରନ୍ତୁ ହଁ ତ ଆପଣ